ବରଗଡ଼ କ୍ରାନ୍ତିବୀର ବିର୍ସା ମୁଣ୍ଡା ଜୟନ୍ତୀ ଏବଂ ସମ୍ବିଧାନ ଦିବସ ଅବସରରେ ଶୂଦ୍ର ମୁକ୍ତି ଅଭିଯାନ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଆଦିବାସୀ ପାରମ୍ପରିକ ବେଶଭୂଷାରେ ଶତାଧିକ ମହିଳା ପୁରୁଷ ଏବଂ କୁନି କୁନି ଶିଶୁ ସହ ଏକ ବିଶାଳ ଶୋଭାଯାତ୍ରା ଗାନ୍ଧୀ ଛକଠାରୁ ସରକାରୀ ବସ୍ଷ୍ଟାଣ୍ଡ ପର୍ଯ୍ୟନ୍ତ ପରିକ୍ରମା କରିଥିଲେ। ଏହି କାର୍ଯ୍ୟକ୍ରମରେ ଆଦିବାସୀ ପାରମ୍ପରିକ ବେଶଭୂଷାରେ ଶତାଧିକ ମହିଳା ପୁରୁଷ ଏବଂ କୁନି କୁନି ଶିଶୁ ସହ ଏକ ବିଶାଳ ଶୋଭାଯାତ୍ରା ଗାନ୍ଧୀ ଛକଠାରୁ ସରକାରୀ ବସ୍ଷ୍ଟାଣ୍ଡ ପର୍ଯ୍ୟନ୍ତ ପରିକ୍ରମା କରିଥିଲେ। ପରେ ସ୍ଥାନୀୟ ଗୋପାଳ ଗୌଶାଳାରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଓବିସି ଏକତା ମଞ୍ଚ ଆବାହକ ଶଙ୍କର ପାତ୍ର ଏବଂ ଶୂଦ୍ର ମୁକ୍ତି ଅଭିଯାନ ଆବାହକ ପବିତ୍ର ଦେହେରୀଙ୍କ ତତ୍ତ୍ୱାବଧାନରେ ସୁନ୍ଦରଗଡ଼ ଜିଲ୍ଲା ବୀରମୂତ୍ରପୁର ବିଧାୟକ ଏବଂ ଆଦିବାସୀ ନେତା ମୁଖ୍ୟ ଅତିଥି ଭାବେ ଯୋଗଦେଇ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ଜନବିରୋଧୀ ଭୂମି ଅଧିଗ୍ରହଣ ଆଇନକୁ ସମ୍ପୂର୍ଣ୍ଣ ଆଦିବାସୀ ବିରୋଧୀ ବୋଲି ସମାଲୋଚନା କରିଥିଲେ। କାର୍ଯ୍ୟକ୍ରମରେ ପାରମ୍ପରିକ ସାଂସ୍କୃତିକ ନୃତ୍ୟ ପରିବେଷଣ କରାଯାଇଥିଲା। ବରଗଡ଼ରୁ ମହମ୍ମଦ ଅସଲମଙ୍କ ରିପୋର୍ଟ ଲାଇଭ୍।